ଆଉ ଆପଣ ଦେଖୁଛନ୍ତି ରିଭ୍ୟୁ ୱାଲା ଓଡ଼ିଆ। 2026 ବର୍ଷଟି ବଲିଉଡ୍ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। ଏ ବର୍ଷ ଆମକୁ ବଡ଼ ବଡ଼ ସୁପରଷ୍ଟାରଙ୍କ ମେଗା ବଜେଟ୍ ଫିଲ୍ମ ଦେଖିବାକୁ ମିଳିବ। ତେବେ କେଉଁ ଫିଲ୍ମ କେବେ ରିଲିଜ୍ ହେଉଛି ଆଉ କାହାର କ୍ରେଜ୍ ସବୁଠୁ ଅଧିକ, ଚାଲନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ବର୍ଡର 2 ରିଲିଜ୍ ଡେଟ୍ 23 ଜାନୁଆରୀ 2026, ରିଲିଜ୍ ହୋଇସାରିଛି ଏବଂ ବ୍ଲକବଷ୍ଟର ହେବା ପଥରେ। କାଷ୍ଟ: ସନ୍ନି ଦେଓଲ, ବରୁଣ ଧାୱନ, ଦିଲଜିତ ଦୋସାଞ୍ଜ। ସ୍କ୍ରିପ୍ଟ: ସବୁଠୁ ପ୍ରଥମେ ଚର୍ଚ୍ଚାରେ ଅଛି ବର୍ଡର 2। 29 ବର୍ଷ ପରେ ସନ୍ନି ପାଜି ପୁଣିଥରେ ୟୁନିଫର୍ମ ପିନ୍ଧି ଫେରିଛନ୍ତି। ଏହି ଫିଲ୍ମଟି ରିପବ୍ଲିକ୍ ଡେ ଅବସରରେ ରିଲିଜ୍ ହୋଇ ବକ୍ସ ଅଫିସରେ ରେକର୍ଡ ଭାଙ୍ଗୁଛି। ଯଦି ଆପଣ ଦେଖିନାହାନ୍ତି, ତେବେ ତୁରନ୍ତ ଦେଖନ୍ତୁ। ରାମାୟଣ ରିଲିଜ୍ ଡେଟ୍ ଦୀପାବଳି 2026। କାଷ୍ଟ: ରଣବୀର କପୁର ରାମ, ସାଇ ପଲ୍ଲବୀ ସୀତା, ୟଶ ରାବଣ। ସ୍କ୍ରିପ୍ଟ: ବର୍ଷର ସବୁଠୁ ବଡ଼ ଫିଲ୍ମ ହେବ ନିତେଶ ତିୱାରୀଙ୍କ ରାମାୟଣ। ପ୍ରଥମ ଥର ପାଇଁ ରଣବୀର କପୁରଙ୍କୁ ଭଗବାନ ରାମଙ୍କ ଭୂମିକାରେ ଦେଖିବାକୁ ମିଳିବ। ଏହି ଫିଲ୍ମର ଭିଏଫ୍ଏକ୍ସ ଏବଂ କାଷ୍ଟିଂକୁ ନେଇ ସାରା ଦେଶରେ ଉତ୍ସାହ ରହିଛି। ସିଂ ରିଲିଜ୍ ଡେଟ୍ 24 ଡିସେମ୍ବର 2026, ଖ୍ରୀଷ୍ଟମାସ। କାଷ୍ଟ: ଶାହରୁଖ ଖାନ ଏବଂ ସୁହାନା ଖାନ। ସ୍କ୍ରିପ୍ଟ: କିଙ୍ଗ ଖାନ ଶାହରୁଖ ପୁଣି ଥରେ ଆକ୍ସନ୍ ଅବତାରରେ ଫେରୁଛନ୍ତି। ଏହି ଫିଲ୍ମଟି ଖାସ୍, କାରଣ ଏଥିରେ ଶାହରୁଖଙ୍କ ସହ ତାଙ୍କ ଝିଅ ସୁହାନା ଖାନ ମଧ୍ୟ ନଜର ଆସିବେ। ଏହା ଏକ ହାଇ ଭୋଲ୍ଟେଜ୍ ଆକ୍ସନ୍ ଥ୍ରିଲର ହେବ। ଟକ୍ସିକ୍ ରିଲିଜ୍ ଡେଟ୍ 2026 ମଧ୍ୟଭାଗ। କାଷ୍ଟ: ୟଶ, କିଆରା ଆଡଭାନୀ। ସ୍କ୍ରିପ୍ଟ: କେଜିଏଫ୍ ଷ୍ଟାର ୟଶଙ୍କ ପାନ୍ ଇଣ୍ଡିଆ ଫିଲ୍ମ ଟକ୍ସିକ୍ ମଧ୍ୟ ଏକ ବଡ଼ ଆକର୍ଷଣ। ଏହା ଏକ ଗ୍ୟାଙ୍ଗଷ୍ଟର ଡ୍ରାମା, ଯାହା ସିନେମା ହଲରେ ନିଆଁ ଲଗେଇଦେବ। ଏହା ବ୍ୟତୀତ ରଣବୀର ସିଂଙ୍କ ଧୁରନ୍ଧର, କାର୍ତ୍ତିକ ଆର୍ଯ୍ୟନଙ୍କ ନାଗଜିଲା ଏବଂ ପ୍ରଭାସଙ୍କ କାଲ୍କି 2 ମଧ୍ୟ 20 ସେଟ୍ 2026 ପାଇଁରେ ଅଛି। ସେହିପରି ଓଟିଟିରେ ମଧ୍ୟ ହୁମା କୁରେସିଙ୍କ ବାୟାନ ପରି ଫିଲ୍ମ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇବ। ତେବେ ବନ୍ଧୁଗଣ, ଆପଣ ନଦନବରେ ଫିଲ୍ମ ପାଇଁ ସବୁଠୁ ଅଧିକ ଏକ୍ସାଇଟେଡ୍ ଅଛନ୍ତି? ରଣବୀରଙ୍କ ରାମାୟଣ ନା ଶାହରୁଖଙ୍କ କିଙ୍ଗ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆଜିର ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ବଲିଉଡର ସବୁଠୁ ଫାଷ୍ଟ ଅପଡେଟ୍ ପାଇଁ ରିଭ୍ୟୁ ୱାଲା ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।